ବନ୍ଧୁଗଣ, ଆଜି ଅଗଷ୍ଟ 14 2021ରେ ଆମେ ଦେଖିଲେ ଯେ ଓଡ଼ିଶାର Council of Higher Secondary Education ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶ କରିଛନ୍ତି। ତା ପୂର୍ବରୁ ଆମେ ଦେଖିଲେ ଯେ ସାଇନ୍ସ ଆଉ କମର୍ସର ରେଜଲ୍ଟ ଜୁଲାଇ 31 ତାରିଖରେ ବାହାରିଥିଲା। ତ ଆମେ ଏଇଟା ପ୍ରତିବର୍ଷ ଆମେ ଦେଖୁଛେ ଯେ କଳା ପରୀକ୍ଷାର ଯେଉଁ ଫଳ ସବୁବେଳେ 15 ଦିନ ବା ମାସେ ପଛରେ ବାହାରେ। ତ ଏଇ ଯେଉଁ ପାତର ଅନ୍ତର ପାଇଁ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଆଲୋଚନା କରିବା ପାଇଁ ଚାହୁଁଛି ଏବଂ ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଚାହୁଁଛି ଯେ ପରୀକ୍ଷା ଫଳ ପ୍ରକାଶନରେ ଏଇ ପାତର ଅନ୍ତର ନୀତି କାହିଁକି? ଏଇଟା ଆମ ସମାଜର ମାନସିକତାକୁ ପ୍ରତିଫଳନ କରୁନି କି ଯେ କଳା ଆଉ ଧନ୍ଦାମୂଳକ ଶିକ୍ଷାର କୌଣସି ମାନେ ମୂଲ୍ୟ ନାହିଁ ବା ସେମାନେ ପଛରେ ଅଛନ୍ତି, ଆଉ ବିଜ୍ଞାନ ଯେଉଁମାନେ ପଢ଼ୁଛନ୍ତି ଆଉ ଯେଉଁମାନେ କମର୍ସ ପଢ଼ୁଛନ୍ତି, ସେମାନେ ସମାଜର ତାଙ୍କର ଫଳଟା ଅଧିକ ଗୁରୁତ୍ୱପୂର୍ଣ୍ଣ, ଆଉ ଯେଉଁମାନେ କଳା ପଢ଼ୁଛନ୍ତି ବା ଯେଉଁମାନେ ଧନ୍ଦାମୂଳକ ଶିକ୍ଷା ପଢ଼ୁଛନ୍ତି, ତାଙ୍କର ପରୀକ୍ଷାର ଫଳଟାର ଏତେ ଗୁରୁତ୍ୱ ନାହିଁ? ତ ଏଇ ଯେଉଁ ପାତର ନୀତି ସମାଜରେ ଯଦି ପ୍ରତିଫଳିତ ହେବ, ଯଦି ସରକାର ଯଦି ପ୍ରତିଫଳିତ କରିବେ, ତାହେଲେ ସାଧାରଣ ଲୋକ ଶିଖିବେ କ'ଣ? ଏବେ ସମାଜରେ ବି ମାନେ ଗୋଟେ ସାଧାରଣତଃ ଭାବରେ ରହୁଛି ଯେ ଯେଉଁମାନେ ବିଜ୍ଞାନ ପଢ଼ୁଛନ୍ତି ବା ଯେଉଁମାନେ ବାଣିଜ୍ୟ ପଢ଼ୁଛନ୍ତି, ସେମାନେ ହେଉଛନ୍ତି କେବଳ ଭଲ ଛାତ୍ରଛାତ୍ରୀ। ସେମାନଙ୍କ ପାଇଁ ଆମେ ତ ଦେଖିଛେ ଯେ ଅଧିକା ଫଣ୍ଡିଙ୍ଗ ଅଛି, ସବୁ ଅଛି। କିନ୍ତୁ ଏଇ ଯେଉଁ ପାତର ଅନ୍ତର ନୀତି କାହିଁକି କରାଯାଉଛି? ଏଇଥିପାଇଁ ଏ ବର୍ଷ ଆପଣ ଦେଖନ୍ତୁ, କରୋନା ମହାମାରୀ ସମୟରେ ଏଠି ପରୀକ୍ଷା ଖାତା ବି ଦେଖାଯାଇ ନାହିଁ। ତେଣୁ ଏଠି ବିଳମ୍ବ ହେବାର କାରଣ କ'ଣ? ଯଦି ଆମେ ଅନ୍ୟ ସମୟରେ କହୁଛେ ଯେ ପରୀକ୍ଷା ଖାତା ଦେଖିବା ଅଛି, ତ ତେଣୁକରି ଗୋଟେ ପରୀକ୍ଷାର ରେଜଲ୍ଟ ଆମେ ଆଗ ବାହାର କରିବା ଆଉ ଅନ୍ୟ ପରୀକ୍ଷାର ରେଜଲ୍ଟ ଆମେ ପଛରେ ବାହାର କରିବା, କିନ୍ତୁ ସେ ଏଇ କଥା ଏ ବର୍ଷ ବି ନାହିଁ। ତେଣୁକରି ଆମର ଯେଉଁ ଯୁକ୍ତି, କାହିଁକି ଆମେ ଏଇ କଥା କରୁଛେ ଯେ ଏ ଯେଉଁ ପାତର ନୀତି ସମାଜରେ ପ୍ରତିଫଳିତ ହେଉଛି, କଳା ମାନେ ବିଷୟ ବା ଯେ ଗୋଟେ କଳା ଛାତ୍ରଛାତ୍ରୀମାନଙ୍କୁ ଆମେ ସାଧାରଣ ସମାଜରେ ଗୋଟେ ଅଲଗା ଭାବରେ ଦେଖୁଛେ। ଆମେ ଦେଖୁଛେ ଯେ ଉଚ୍ଚଶିକ୍ଷାର ମଧ୍ୟ କଳା କ୍ଷେତ୍ରରେ ଆମେ ଦେଖୁଛେ ଯେ ଫଣ୍ଡିଙ୍ଗ ବିଶେଷ ନାହିଁ। ଆପଣ ଦେଖୁଥିବେ, ବିଜ୍ଞାନରେ କ୍ଷେତ୍ରରେ ଯେମିତି ଗବେଷଣା କରିବା ପାଇଁ ଯେତିକି ଫଣ୍ଡିଙ୍ଗ ଅଛି, ସେଇଟା କଳା କ୍ଷେତ୍ରରେ ନାହିଁ। ତ ତେଣୁକରି ଏଇ ଯେଉଁ ଆମର ସାମାଜିକ ସମାଜରେ ଆମେ ଯେଉଁ ଦେଖୁଛେ ପାତର ନୀତି, ସେଇଟା ସମାଜକୁ, ଆମର ଶିକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଗୋଟେ ଆମର ବିଭେଦ ସୃଷ୍ଟି କରୁଛି। ଆମର ନୂଆ ଶିକ୍ଷାନୀତି ଯେଉଁ ଆମର ପ୍ରଣୀତ ହେଇଛି, ବର୍ତ୍ତମାନ ନୂଆ ଶିକ୍ଷାନୀତି 2020ରେ ଯେଉଁଟା ଆସିଛି ଜାତୀୟ ସ୍ତରରେ, ତ ସେଇଥିରେ ଆମର କୁହାଯାଇଛି ଯେ ଗୋଟିଏ ପିଲା ସବୁ ପ୍ରକାର ଶିକ୍ଷାକୁ ସେ ଯେଉଁଟା ଚାହିଁବ ସେଇଟା ପଢ଼ିପାରିବ। ଗଣିତ ସାଙ୍ଗରେ ଆମର ସେ ମ୍ୟୁଜିକ୍ ପଢ଼ିପାରିବ, ଗଣିତ ସାଙ୍ଗରେ ଦର୍ଶନ ପଢ଼ିପାରିବ ବା ବିଜ୍ଞାନ ସାଙ୍ଗରେ ଆଉ କୌଣସି ସବଜେକ୍ଟ ବି ପଢ଼ିପାରିବ। ତେଣୁ ଆମେ ଯେତେବେଳେ ନୂତନ ଶିକ୍ଷାନୀତି କହୁଛି ଯେ ସବୁ ସବଜେକ୍ଟ ଗୋଟେ ପିଲା ଏକାବେଳକେ ପଢ଼ିପାରିବ, ତ ତାହେଲେ ଏଇ ପ୍ରକାର ପାତରାନ୍ତର ନୀତି କାହିଁକି? ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଯେ ରାଜ୍ୟ ସରକାର ଏଇ ପ୍ରକାର ପାତର ଅନ୍ତର ନୀତିକୁ ତୁରନ୍ତ ବନ୍ଦ କରନ୍ତୁ। ଏଇ କଥା ରାଜ୍ୟ ସରକାର କେବଳ ନୁହେଁ, ଏଇଟା କେନ୍ଦ୍ର ସରକାରଙ୍କ ସ୍ତରରେ ବା ଅନ୍ୟ ରାଜ୍ୟ ସ୍ତରରେ ଯଦି ଏ କଥା ହେଉଥିବ ଯେ କଳା ପରୀକ୍ଷାର ଫଳ ପଛରେ ବାହାରିବ ଆଉ ବିଜ୍ଞାନ ଫଳ, ବାଣିଜ୍ୟ ଫଳ ଆଗରେ ବାହାରିବ, ତ ଏଇଟା ତୁରନ୍ତ ବନ୍ଦ ହେବା ଦରକାର। ମୁଁ କହିବି, ଏଇଥିପାଇଁ ମଧ୍ୟ ଆମର ଯେତେ କଳା ଛାତ୍ରଛାତ୍ରୀ ଅଛନ୍ତି ରାଜ୍ୟରେ ବା ଦେଶରେ, ସମସ୍ତେ ଏହାର ଦୃଢ଼ ପ୍ରତିବାଦ କରିବା କଥା ଯେ ଯେତେବେଳେ ବିଜ୍ଞାନ ଓ ବାଣିଜ୍ୟର ଫଳ ପ୍ରକାଶ ପାଏ, ସେଇ ସେତେବେଳେ ହିଁ କଳାର ଫଳ ପ୍ରକାଶ ପାଇବା ନିଶ୍ଚିତ ଆବଶ୍ୟକ। ତ ଏଇଟା ନହେଲେ ଶିକ୍ଷାରେ ଯେଉଁ ବିଭେଦ ଅଛି, ସେଇଟା ବନ୍ଦ ହେବ ନାହିଁ। କାରଣ କଳାରେ ବି ଅନେକ ଭଲ ଛାତ୍ରଛାତ୍ରୀ ପଢ଼ନ୍ତି। ସେମାନଙ୍କ ସବୁବେଳେ, ମୁଁ ବି ଗୋଟେ କଳାର ଛାତ୍ରଛାତ୍ରୀ ଛାତ୍ର। ଯେତେବେଳେ ଅର୍ଥନୀତି ପରେ +2 ଯେତେବେଳେ ପଢ଼ୁଥିଲେ ଆମେ, ଯେତେବେଳେ ଆମର ଆମ ଫଳଟା ପଛରେ ବାହାରିବ, ଆମକୁ ଖରାପ ଲାଗେ ଯେ ସେ ବିଜ୍ଞାନ ପିଲାଙ୍କର ବାହାରିଗଲା, ବାଣିଜ୍ୟ ପିଲାଙ୍କର ଫଳ ବାହାରିଗଲା, ଆମ ପରୀକ୍ଷା ଫଳ ବାହାରିନି। କାହିଁକି ବାହାରିନି? ଆମେ କ'ଣ ଆମେ ଭଲ ପିଲା ନଥିଲୁ ବା ଭଲ ପିଲା କ'ଣ କଳା ପଢ଼ୁନାହାନ୍ତି? ତେଣୁ ତାଙ୍କର ପରୀକ୍ଷା ଫଳ ପଛରେ କାହିଁକି ବାହାରିବ? ତେଣୁକରି ଆମର ମୁଁ କହିବି ଯେ ସମସ୍ତ କଳାର ଛାତ୍ରଛାତ୍ରୀମାନେ ଆସନ୍ତୁ, ଆମେ ସରକାରଙ୍କୁ ଦୃଢ଼ ପ୍ରତିବାଦ କରିବା। ସେମିତି ଯେଉଁମାନେ ଧନ୍ଦାମୂଳକ ଶିକ୍ଷା ପାଇଁ ଯେଉଁମାନେ ପଢ଼ୁଛନ୍ତି, ସମସ୍ତେ ବି ପ୍ରତିବାଦ କରିବା ଯେ ଆମେ ଏକାବେଳେ ସବୁ ପରୀକ୍ଷା ବାହାରିବ। ଆମର ଏବେ ଆମେ କହୁଛେ ଯେ ଦକ୍ଷତା ବିକାଶ ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛେ। ତାହେଲେ ଯେଉଁମାନେ ଦକ୍ଷତା ଭିତ୍ତିକ ଶିକ୍ଷା ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ଫଳ କାହିଁକି ପଛରେ ବାହାରିବ? ସେମାନେ ତ ସମାଜ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ କହିବି। ତେଣୁ ସେ କଳା ହେଉ କି ବାଣିଜ୍ୟ ହେଉ କି ସେ ବିଜ୍ଞାନ ହେଉ କି ଧନ୍ଦାମୂଳକ ଶିକ୍ଷା ହେଉ ବା ଯେତେ ପ୍ରକାର ଶିକ୍ଷା ଅଛି, ସମସ୍ତ ପରୀକ୍ଷା ଫଳ ଏକାବେଳକେ ବାହାରିବା ଦରକାର। ହେଲେ ହିଁ ସବୁ ଛାତ୍ରଛାତ୍ରୀମାନେ ଜାଣିବେ ଯେ ଆମର ଶିକ୍ଷା ସବୁ ସମାନ। ତେଣୁ ଆମେ ଯେଉଁ ନୂଆ ଶିକ୍ଷାନୀତି କହୁଛେ ଯେ ଆମେ ସମସ୍ତ ଶିକ୍ଷାକୁ ଗୁରୁତ୍ୱ ଦେବା, ଆଉ ତାହେଲେ ସେଇଟା ପୂରଣ ହୋଇପାରିବ। କିନ୍ତୁ ଅଲଗା ଅଲଗା ଫଳ ବାହାର କରିବା, ତାହେଲେ ସେଇଟା ପୂରଣ ହୋଇପାରିବ ନାହିଁ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ବାର୍ତ୍ତାଟିକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା। ଆଉ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଆସନ୍ତା ବର୍ଷ ଠାରୁ, ଏବେ ଏବେ ସରକାର ନିଷ୍ପତ୍ତି ନିଅନ୍ତୁ ଯେ ଆସନ୍ତା ବର୍ଷ ଠାରୁ ବିଜ୍ଞାନ, କଳା, ବାଣିଜ୍ୟ ବା ପ୍ରତ୍ୟେକ ଶିକ୍ଷା ବା ଧନ୍ଦାମୂଳକ ଶିକ୍ଷା, ପ୍ରତ୍ୟେକ ଶିକ୍ଷାର ଫଳ ଏକାବେଳକେ ବାହାରିବ, ଯାହାଫଳରେ କି ସମସ୍ତ ଛାତ୍ରଛାତ୍ରୀ ନିଜକୁ ସମାନ ବୋଲି ଅନୁଭବ କରିବେ। ଧନ୍ୟବାଦ।